କ୍ୟାନ୍ସର ରୋଗର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ଚାଲିଆସିଥାଏ। କ୍ୟାନ୍ସର ଶରୀରର ବିଭିନ୍ନ ଅଙ୍ଗରେ ହେବା ଦେଖାଯାଇଥାଏ, ତା ମଧ୍ୟରୁ ମୁଖ ଗହ୍ୱର କ୍ୟାନ୍ସର ଅନ୍ୟତମ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତମାଖୁ ସେବନ ମୁଖ ଗହ୍ୱର କ୍ୟାନ୍ସରର ମୁଖ୍ୟ କାରଣ ହୋଇଥାଏ। ତେବେ ମୁଖ ଗହ୍ୱର କ୍ୟାନ୍ସରର ଲକ୍ଷଣ, କାରଣ ଓ ଏଥିରୁ କିଭଳି ନିଜକୁ ଦୂରେଇ ପାରିବା ସେ ବିଷୟରେ ଆସନ୍ତୁ। ମୁଖ ଗହ୍ୱର କ୍ୟାନ୍ସରରେ ପାଟିରେ ମସୃଣ ଧଳା ନାଲି ପ୍ୟାଚେସ୍ ଦେଖାଯିବା, ପାଟିରୁ ରକ୍ତ ବାହାରିବା, ମୁହଁ, ପାଟି ଏବଂ ବେକରେ ଲସ୍ ଅଫ୍ ଫିଲିଙ୍ଗ କିମ୍ବା ଯନ୍ତ୍ରଣା ଅନୁଭବ କରିବା, ଚୋବାଇବା, କିଳିବା, କଥା କହିବା, ମାଢ଼ି କିମ୍ବା ଜିଭ ବୁଲାଇବା ବେଳେ କଷ୍ଟ ଅନୁଭବ କରିବା, ଗଳା ଫୁଲିବା କିମ୍ବା ଭଏସ୍ ଚେଞ୍ଜ ହେବା, କାନ ପେନ୍ କରିବା, ହଠାତ୍ ଓଜନ କମିବା, ଓଠ, ମାଢ଼ି ଏବଂ ପାଟିରେ ରଫ୍ ସ୍ପଟ୍ ହେବା, ଫୁଲିବା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ତେବେ ଅତ୍ୟଧିକ ମଦ୍ୟପାନ କରିବା, ଧୂମପାନ କରିବା, ଗୁଟ୍କା ପାନ ଇତ୍ୟାଦି ଚୋବାଇବା, 5 HP ଷ୍ଟ୍ରେନ୍ସ ଇତ୍ୟାଦି ମୁଖ ଗହ୍ୱର କ୍ୟାନ୍ସରର ମୁଖ୍ୟ କାରଣ। ମୁଖ ଗହ୍ୱର କ୍ୟାନ୍ସର ଠାରୁ ନିଜକୁ ଦୂରେଇ ରଖିବା ପାଇଁ ମଦ୍ୟପାନ, ଧୂମପାନ, ଗୁଟ୍କା ପାନ ଠାରୁ ଦୂରେଇ ରହିବା, ସନ୍ତୁଳିତ ଆହାର ଖାଇବା, ଖରାରେ କମ୍ ବୁଲିବା ଭଳି ସଚେତନତା ଅବଲମ୍ବନ କରିବା ଆବଶ୍ୟକ।